ଆଜିର ଗପ ହଉଛି ବଡ଼ ହେବାର ଜିନିଷ ସବୁଠୁ ଭଲ ନଥାଏ। ଗୋଟେ ଜଙ୍ଗଲରେ ଗୋଟେ ବଡ଼ ହାତୀ ରହୁଥିଲା। ସିଏ ସବୁଦିନ ପିମ୍ପୁଡ଼ିର ଘରରେ ବଡ଼ ବଡ଼ ପାଦ ରଖୁଥିଲା। ପିମ୍ପୁଡ଼ିମାନେ ହାତୀକୁ ଶିକ୍ଷା ଦେବା ପାଇଁ ଚିନ୍ତା କଲେ। ଗୋଟେ ଦିନ ଯେବେ ହାତୀ କଦଳୀ ପତ୍ର ଖାଇଲା, କିଛି ପିମ୍ପୁଡ଼ି ତାକୁ କାମୁଡ଼ି ଦେଲେ। ହାତୀକୁ କଷ୍ଟ ହେଲା ଏବଂ ସେ ଜୋରସେ ଚିଲ୍ଲେଇଲା। ପିମ୍ପୁଡ଼ି ହାତୀକୁ ଦେଖିକି ଦୁଃଖିତ ହେଲେ। ସେ ପିମ୍ପୁଡ଼ି ମାନେ କହିଲେ, ଆମେ ତୁମକୁ ଶିକ୍ଷା ଦେବାକୁ ଚାହୁଁଥିଲୁ। ହାତୀ ତାର ଭୁଲ ବୁଝିପାରିଲା ଏବଂ ସେ ବୁଝିପାରିଲା ସମସ୍ତେ କଷ୍ଟ ଅନୁଭବ କରନ୍ତି। ସାଙ୍ଗମାନେ, ଏଇ ଗପରୁ ଆମେ କ'ଣ ଶିଖିଲେ? ବଡ଼ ସବୁବେଳେ ଶକ୍ତିଶାଳୀ ନୁହେଁ। ଗୋଟେ ଛୋଟ ଜିନିଷ ବହୁତ କିଛି କରିପାରେ।